ପାଠ 3 ଆଜି ଆମେ ପଢ଼ିବା ପାଠ 3 ଛେଳି ଡଲେ ପାଣିକି। ବଣ ଭିତରେ ପାହାଲଟିଏ, ପାହାଲ ଡଲେ ଝରଣାଟିଏ, ଛଳ ଛଳ କରି ବୋହି ଯାଉଥାଏ। ଛଲମଲ ପାଣି ମାଛମାନେ ପକ ପକ ହୋଇ ଡିଆଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ତାର ମନ ହେଲା ଝଲମଲ ପାଣିରେ ଗାଧୋଇବା ପାଇଁ। ସିଏ ପାଣି ଭିତରକୁ ଡେଇଁ ପଇଲା। ମାଛଟି ଗଲେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ତା ଗୋଡ଼କୁ କାମୁଡ଼ି ଦେଲା। ତାପରେ ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣି ଭିତରୁ ବାହାରି ପଳାଇଲା। ସେଇଦିନ ଠାରୁ ଛେଳି ଆଉ ଯାଏନି ପାଣିକୁ।